ଆସନ୍ତୁ, ଆଜି ଆଉ ଗୋଟେ ଓଡ଼ିଆ ଭେଜ୍ ଥାଳି ପ୍ରିପେୟାର କରିବା। ପ୍ରଥମେ ଏଇଠି କିଛି ମୁଗ ଡାଲିକୁ ଭାଜି ନେଇଥିଲି। ଯେହେତୁ ଟିକେ ଫ୍ଲେମ୍ଟା ହାଇ ଥିଲା ଗ୍ୟାସ୍ର, ସେଥିପାଇଁ ହାଲକା ଟିକେ ରେଡ଼୍ କଲର୍ ଆସିଯାଇଛି, ଯେହେତୁ ଘରେ ବନାଉଛି। ତ ତାପରେ ଏଇଠି ତାକୁ ଭଲ ଟିକେ ଭାଜି ସାରିଲା ପରେ ଦୁଇ ତିନି ଥର ଧୋଇ ନେଇଛି। ଧୋଇକି ତାପରେ ଏଇଠି ମୁଁ ଆଜି କଡ଼େଇରେ ହିଁ ତାଙ୍କୁ ବସେଇ ନେଇଛି ଡାଲିକୁ। ମୁଁ ଆଜି ପ୍ରେସରରେ ଦେଇନି। କଡ଼େଇରେ କେତେ ଜଣଙ୍କୁ ଏମିତି ଡାଲି ବନେଇ ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଏଠି ଲୁଣ ହଳଦୀ ଦେଇକି ଡାଲି ବସେଇ ସାରିଲା ପରେ ଏଠି ତାପରେ ଆଜି ପୋଇ ଘାଣ୍ଟ କରିବା ପାଇଁ ଏଠି ପ୍ରଥମେ ସବୁରକ ପନିପରିବା କାଟି ନେଇଥିଲି, ଯେମିତିକି ସେଥିରେ ଆଳୁ, ବୋଇତାଳୁ, ବାଇଗଣ, ପପେୟା, ଏମିତି ସବୁ କିଛି କାଟି ନେଇଥିଲି। ତ ତାକୁ ଏଠି ଲୁଣ ହଳଦୀ ଦେଇକି ବସେଇ ଦେଇଛି। ସେପଟେ ଡାଲି ବି ବସେଇ ନେଇଛି। ଡାଲି ହାଲକା ସିଝି ଆସିଲା ପରେ ସେଥିରେ ଗୋଟେ ଟମାଟୋ କାଟିକି ଦେଇଦେଇଛି। ପୁଣି ଏଥିରେ ଘାଣ୍ଟରେ ପୋଇ ନାଡ଼ି କିଛି କାଟିକି ରଖିଥିଲି, ତାକୁ ଦେଇଦେଇଛି। ଏଠି ମସଲା ପାଇଁ ସେଥିରେ ସୋରିଷ, ଆଉ ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ନେଇପାରିବେ। ଗୁଗଲି ଯେହେତୁ ଖାଇବ, ମୁଁ ଏଥିରେ ଶୁଖିଲା ଲଙ୍କା ନେଇନି। ସୋରିଷ ଜିରା ପେଷ୍ଟ କରିକି ସେଥିରେ ଦେଇକି ଟମାଟୋ ଦେଇଦେଇଛି। ତ ତାକୁ ଭଲରେ ସିଝେଇବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ, ଡାଲି ବି ଭଲସେ ସିଝି ଆସିଲାଣି। ତାକୁ ଏବେ ବନ୍ଦ କରିନେଇଛି। ଏଠି କିଛି ପୋଇ ଶାଗ କାଟିକି ରଖିଥିଲି। ଘାଣ୍ଟ ଭଲରେ ସିଝି ଆସିଲା ପରେ, ପୋଇ ଶାଗ ତ ଆପଣମାନେ ଜାଣିଥିବେ, 3-4 ମିନିଟ୍ରେ ଭଲରେ ସିଝିଯାଏ। ତ ଶାଗ ସେଥିରେ ଦେଇକି ସିଝେଇ ନେଇଛି ଭଲସେ ଘାଣ୍ଟକୁ ମଧ୍ୟ। ଏଠି ତାପରେ ଡାଲିରେ ଛୁଙ୍କ ଦେବା ପାଇଁ ଏଠି ତେଲ ନେଇକି ସେଥିରେ ଜିରା ଦେଇଦେଇଛି ଗୋଟେ ଚାମଚର, ଶୁଖିଲା ଲଙ୍କା, କଟା ପିଆଜ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ତାକୁ ଦେଇକି ଟିକେ ରସୁଣ ଛେଚା ଦେଇଦେଇଛି। ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ନିହାତି ଯଦି ଏମିତି ବନେଇ ନଥିବେ, ତାହେଲେ ବନେଇକି ଥରେ ଦେଖିବେ, ବହୁତ ବଢ଼ିଆ ଲାଗିବ। ତାପରେ ସିଝେଇକି ରଖିଥିବା ଡାଲି ସେଥିରେ ଦେଇକି କିଛି କଞ୍ଚା ଲଙ୍କା ଦେଇଦେଇଛି, ଉପରେ ଟିକେ ଜିରା ଗୁଣ୍ଡ ଦେଇଦେଇଛି। ଡାଲି ରେଡ଼ି ହେଇଗଲା। ଏଠି ଘାଣ୍ଟରେ ଛୁଙ୍କ ଦେବା ପାଇଁ ତେଲ ନେଇଯାଇଛି, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ କିଛି ରସୁଣ ଛେଚିକି ରଖିଥିଲି, ତାକୁ ଦେଇକି ରଖିଥିବା ସିଝେଇକି ଘାଣ୍ଟ ସେଥିରେ ଦେଇଦେଇଛି। ଘାଣ୍ଟ ଦେଇକି କିଛି ସମୟ ଏଠି ଟିକେ ଫୁଟେଇ ସାରିଲା ପରେ ସେଥିରେ ହାଲକା ଟିକେ ଚିନି ଦେଇଛି। ସବୁ ଏଠି ଦେଇସାରିଲା ପରେ ରେଡ଼ି ହେଇଗଲା ଆମର ପୋଇ ଘାଣ୍ଟ। ଏଠି ତାପରେ ଭାତ ଥାଳି ବାଢ଼ି ନେଇଛି। ତା ସହିତ ରହିଲା ଏଠି ଆମର ସାଧା ଡାଲି, ଆଉ ଏଠି ରହିଲା ଘାଣ୍ଟ, ପୋଇ ଶାଗର ଘାଣ୍ଟ। ଆପଣମାନଙ୍କୁ କେତେ ଜଣଙ୍କୁ ଏଇଟା ଭଲ ଲାଗିଛି ମୋର ଏଇ ଥାଳିଟା, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଠି ସାଇଡ଼୍ରେ ରହିଲା ଆମ୍ବ। ତ ଆଜିର ଥିଲା ଏଇ ଲଞ୍ଚ ଥାଳିଟି। କେମିତି ଲାଗୁଛି ଆପଣମାନଙ୍କୁ ଦେଖିକି? ତ ଏଠି ମୁଁ ତାପରେ ବାଢ଼ିକି ନେଇ ଆସିଲି। ସତରେ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।